ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଭାର୍ଧା ଯେଉଁ ଆମର ପଶ୍ଚିମ କେନ୍ଦ୍ରୀୟ ତା ଆଖପାଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହୁଥିଲା, ତା'ର ଘଣ୍ଟା ପ୍ରତି 13 କିଲୋମିଟର ଗତି ଥିଲା ପଶ୍ଚିମ ଆଡ଼କୁ, ଏବଂ ଓଡ଼ିଶାର ଗୋପାଳପୁର ଠାରୁ ଆରାଉଣ୍ଡ 780 କିଲୋମିଟର ଦକ୍ଷିଣ ପଶ୍ଚିମରେ ସ୍ଥିତ ଅଛି, ଏବଂ ଏ ଯେଉଁ ସିଷ୍ଟମ ସେ ବି ପଶ୍ଚିମ ଦିଗକୁ ତା'ର ଗତି ରହିବ। ଆଜି ଅପରାହ୍ନରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉତ୍ତର ତାମିଲନାଡ଼ୁ ଉପକୂଳକୁ ଚେନ୍ନାଇ ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହୁଛି, କିନ୍ତୁ ଏବେ 12:30 ସମୟରେ ସେ 30 କିଲୋମିଟର ପୂର୍ବ ଉତ୍ତର ପୂର୍ବରେ ଚେନ୍ନାଇ ଠାରୁ ସ୍ଥିତ ଅଛି, ଏବଂ ଆଜି ଦିନ 2:00 ରୁ 5:00 ମଧ୍ୟରେ ଚେନ୍ନାଇ ପାଖ କ୍ରସ୍ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସେଣ୍ଟର ଜାଗାରେ ତା'ର ସ୍ପିଡ଼ ରହୁଛି 120 ରୁ 130 କିଲୋମିଟର ପର୍ ଆୱାର, ଗଷ୍ଟିଂ ଟୁ 140 କିଲୋମିଟର ପର୍ ଆୱାର। ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଫୋରକାଷ୍ଟ ରହୁଛି 100 ରୁ 110 କିଲୋମିଟର ପର୍ ଆୱାର କ୍ରସ୍ କଲା ସମୟରେ ହୋଇପାରେ, ଏବଂ ଗଷ୍ଟିଂ ଟୁ 120 କିଲୋମିଟର ପର୍ ଆୱାର ହୋଇପାରେ। କିନ୍ତୁ ଏ ସିଷ୍ଟମ ବହୁତ ଦୂର ରହିଲା ଓଡ଼ିଶାରୁ, 780 କିଲୋମିଟର, ଏବଂ ତା'ର ଯେଉଁ ଡାଇରେକ୍ସନ୍ ରହିଲା ଦକ୍ଷିଣ ପଶ୍ଚିମରେ ରହୁଛି, ଯାହାଫଳରେ ଓଡ଼ିଶାରେ ବିଶେଷ ପ୍ରଭାବ ନ ପଡ଼ିପାରେ, ବର୍ଷାର ବି ସମ୍ଭାବନା ବହୁତ କମ୍ ରହୁଛି ଦକ୍ଷିଣ ଓଡ଼ିଶାରେ। ଯଦି ବି ହେଲା କାମା ବଡ଼ି ଦୁଇଟା ଜାଗାରେ କେଉଁଠି ହୋଇପାରେ, ଅଦରୱାଇଜ୍ ବର୍ଷାର ସମ୍ଭାବନା ନାହିଁ। ଆଉ ୱିଣ୍ଡ ସ୍ପିଡ଼ ବି ଯେଉଁଟା ଥିଲା ଭିତରୁ ମାନେ ଦକ୍ଷିଣ ପଶ୍ଚିମରେ ଗଲା ଫଳରେ ୱିଣ୍ଡ ସ୍ପିଡ଼ ବି ଆଜି ଗତକାଲି ଅପେକ୍ଷା ଆଜି କମ୍ ରହୁଛି। ଦକ୍ଷିଣ ଓଡ଼ିଶା ପାଇଁ ଆମର ଦିଆହେଇଛି 30 ରୁ 40 କିଲୋମିଟର ପର୍ ଆୱାର, ଗଷ୍ଟିଂ ଟୁ 50 କିଲୋମିଟର ପର୍ ଆୱାର। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ରହିବା ପାଇଁ କୁହାଯାଇଛି ଦକ୍ଷିଣ ଓଡ଼ିଶାରେ। ଉତ୍ତର ଓଡ଼ିଶା ପାଇଁ ସେମିତି କିଛି ନାହିଁ, କ୍ଲାଉଡ଼ିଂ ଥୋଡ଼ା ବହୁତ ଦକ୍ଷିଣ ଓଡ଼ିଶାରେ ହୋଇପାରେ, ଉତ୍ତର ଓଡ଼ିଶାରେ ସେମିତି କିଛି ପ୍ରଭାବ ପଡ଼ିବନି। ଆଉ ଥଣ୍ଡାର ପ୍ରକୋପ ଥୋଡ଼ା ବହୁତ କମ୍ ହୋଇପାରେ, କିନ୍ତୁ ଥଣ୍ଡା କଣ୍ଟିନ୍ୟୁ ରହିବ। 16 ତାରିଖଠୁ ଥଣ୍ଡାର ପ୍ରକୋପ ଟିକେ ବଢ଼ିପାରେ, କିନ୍ତୁ ଏବେ ଥଣ୍ଡା ଏମିତି କଣ୍ଟିନ୍ୟୁ ରହିବ। ଆଉ କାରଣ ଯେଉଁ ଏବେ ବି ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ ପ୍ରାୟ ଅପ୍ ଟୁ 900 ମିଟର ପର୍ଯ୍ୟନ୍ତ ପ୍ରାୟ ପୂର୍ବ ବା ସ୍ଲାଇଟଲି ପୂର୍ବ ଉତ୍ତର ପୂର୍ବ ରହୁଛି, ସେଥିରେ କିଛି ନା କିଛି ଜଳବାୟୁ ଆସିପାରିବ, ଯାହାଫଳରେ କି ରାତିର ତାପମାନ ସାମାନ୍ୟ ବୃଦ୍ଧି ରହିବ, କିନ୍ତୁ ଥଣ୍ଡା କଣ୍ଟିନ୍ୟୁ ରହିବ। ପବନ ବେଗ ମୁଁ କହିଲି ସେଠି ତା'ର ଯେଉଁ ସେଣ୍ଟର ଅଛି ସେଠି 120 ରୁ 130 କିଲୋମିଟର ପର୍ ଆୱାର, ଗଷ୍ଟିଂ ଟୁ 140 କିଲୋମିଟର ପର୍ ଆୱାର ରହୁଛି, କିନ୍ତୁ କ୍ରସ୍ କଲାବେଳକୁ ଦିନ 2:00 ରୁ 5:00 ଭିତରେ କ୍ରସ୍ କରିବ, ସେ ସମୟକୁ 100 ରୁ 110 କିଲୋମିଟର ପର୍ ଆୱାର, ଗଷ୍ଟିଂ ଟୁ 120 କିଲୋମିଟର ପର୍ ଆୱାର ହୋଇପାରେ। ଆଉ 30 କିଲୋମିଟର ରହୁଛି ଚେନ୍ନାଇ ଠାରୁ ବର୍ତ୍ତମାନ 12:30 ସମୟକୁ। ବର୍ଷାର ରେକର୍ଡ ତ ପୁରା ଡିଟେଲ ଏତେ ରଖାଯାଇନି।